मुझे एक पागल भौर नमस्कार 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 प्रणाम हे सब प्रणाम समझ परिचय मते मागना अनामिका इतिहास मोर अजଣା जे ମୋ ଠିକଣା ହ୍ୟାଲୋ ସାର୍ ଖବର କ'ଣ ଆପଣଙ୍କର ଆମର ସବୁ ଭଲ ଆଉ ତୋ ମାଣ୍ଡୁ ଖବର କ'ଣ ଆଉ ବୁଢ଼ା ବାହାଘର ହେଇଗଲା ଡାକିଲୁନି ନା ଆଉ ନମସ୍କାର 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 ଆଉ ବୁଢ଼ା ଟ୍ରମ୍ପ କାହିଁକିରେ ହଁ ଟ୍ରମ୍ପ ଆସିନା ସାର୍ ଆଉ ଚାଟ ତୋ କଥା ପଚାରିବେ କେଡ଼େ ଗୋଟେ ଫୁଲ ହୁଏ ହଁ ଭାଇ ଦେବ ନମସ୍କାର ଥ୍ୟାଙ୍କସ୍ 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 ଫୁଲଟା ଧଲୁରେ ହ୍ୟାଣ୍ଡସେକ୍ କରେ ହ୍ୟାଣ୍ଡସେକ୍ କରେ କାହାର କ'ଣ ପଡ଼ିଗଲା ବେ ଏ ଧଲୁରେ ତାକୁ କ'ଣ କ'ଣ ସବୁ ପକେଇ ଦେଉଛନ୍ତି ହଉ ସାଲ୍ୟୁଟ୍ ପଛରେ କରି ଆଉ ତୁମ ହାଲଚାଲ କ'ଣ ସବୁ କୁହ ଭଲ ତ ସବୁ ହଁ ଆଉ ମୋଟା ଟ୍ରମ୍ପ କାହିଁ ସେ ଟ୍ରମ୍ପ ନାହାନ୍ତି ଆସିନାହାନ୍ତି ଓ ନମସ୍କାର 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 କେତେ ନମସ୍କାର କରିବରେ ଭାଇ ମୁଣ୍ଡ କ'ଣ ହେଇଗଲି ମୋର ଶୁଣା ଯାଇ ପଚାରେ ଟ୍ରମ୍ପ କାହିଁ ଅରେ ଟ୍ରମ୍ପ କାହିଁକି ରେ ହଁ ଟ୍ରମ୍ପ କାହିଁ ଦେଖା ଦର୍ଶନ ନାହିଁ ଟ୍ରମ୍ପରେ ସାର୍ ଟ୍ରମ୍ପ ଆସିନାହାନ୍ତି କାରଣ ତାର ପାଣିଆ ଝାଡ଼ା ହେଉଛି ତ ସେଇଥିପାଇଁ ସେ ଆସିନାହାନ୍ତି ବର୍ତ୍ତମାନ ସେ ଆସ ହଉ ମୁଁ ତାଙ୍କ କଥା ସବୁ ବୁଝିଦେବି ତାଙ୍କ କଥା ପୁରା ସଫା କରିଦେବି ତାଙ୍କର ସେ ଯାଉ ଇଣ୍ଡିଆ ଯାଉ ସିଏ କେହି ଶଳା ଇଣ୍ଡିଆ ଚାଲୁ ତା କଥା ବୁଝିବି କିଛି ଗୋଟେ କେହି ଆସିନାହାନ୍ତି ଏଇ ସରକାରୀ ଚାକିରିଆ ଗୁଡ଼ାକ